ଓଡ଼ିଆ ସୁପରଷ୍ଟାର ବର୍ଷା ଏବଂ ଅନୁଭବ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସିନ୍ଦୁର ବଞ୍ଚାଇବା ମହିଳା କେମିତି ମାଗୁଛନ୍ତି 15 କୋଟି ଟଙ୍କା ସ୍ୱାମୀଙ୍କ ଠାରୁ, କିଭଳି ଚାହୁଁଛନ୍ତି ମାସିକ 70,000 କୋର୍ଟ ଠାରୁ, ଏବଂ କଚେରୀରେ କାନ୍ଥବାଡ଼ର ସୋସିଆଲ ମିଡ଼ିଆରେ ଝଡ଼ ସୃଷ୍ଟି କରିଛି ବର୍ଷା ଅନୁଭବଙ୍କ ବିବାଦ। ଆରୋପ ପ୍ରତ୍ୟାରୋପ ଓ ସାଂଘାତିକ ଅଭିଯୋଗ ଭିତରେ ବର୍ଷାଙ୍କ ଉଦ୍ଦେଶ୍ୟରେ ଅନୁଭବ କରିଥିବା ଟ୍ୱିଟ୍କୁ ଅଲିଉଡ୍ ଷ୍ଟାର କପୁଲ ଭିତରେ ଉଠିଥିବା ଝଡ଼କୁ ଆଗକୁ ନେଇଛି ଅନୁଭବଙ୍କ ଟ୍ୱିଟ୍। ଟ୍ୱିଟ୍ କରି ଅନୁଭବ ଲେଖିଛନ୍ତି ଯେ ଜଣେ ମହିଳା ସ୍ୱାମୀଙ୍କ ସହ ଶେଷ ନିଶ୍ୱାସ ସହ ରହିବେ ବୋଲି କହୁଛନ୍ତି। କିଏ ସେମିତି 15 କୋଟି ଟଙ୍କା ଓ ମାସିକ 70,000 ଟଙ୍କା କ୍ଷତିପୂରଣ କେମିତି ମାଗୁଛନ୍ତି? କଥା ଏତିକିରେ ସରିନାହିଁ। ଶୁକ୍ରବାର ଟ୍ୱିଟ୍ କରି ବର୍ଷାଙ୍କ ନାଁ ନେଇ ଅନୁଭବ କହିଛନ୍ତି, କେଉଁ ଜନ୍ମରେ ମଧ୍ୟ ତାଙ୍କ ସହ ରହିବେନି, ମୋତେ ଓ ମୋର ପରିବାରକୁ ମାରିବା ପାଇଁ ହୋଇଥିଲା ଉଦ୍ୟମ। ଯେଉଁ ମାନବ ଅଧିକାର କର୍ମୀଙ୍କୁ ଅନୁଭବଙ୍କ ବର୍ଷା ଉପରେ ଅନୁଭବ ମଧ୍ୟରେ ବୁଝାମଣା କରିବାକୁ ଆସିଥିଲେ, ଜଣଙ୍କ ପକ୍ଷ ନେଇ କାମ କରିବା ଏବଂ ଦୁଇ ଜଣଙ୍କ ମଝିରେ ଅଧିକ ଫାଟ ସୃଷ୍ଟି କରିବା ସେ ନେଇ କହିଛନ୍ତି ଅନୁଭବ ମହାନ୍ତି। ତାଙ୍କ କହିବା ଅନୁସାରେ ବର୍ଷା ଏବଂ ତାଙ୍କ ପରିବାର ସଦସ୍ୟ ସହ ଅତି ନିକଟତର ଥିବା ମାନବକର୍ମୀ ଗୀତାଶ୍ରୀ ଦାସ ତାଙ୍କ ପଛରୁ ଛୁରୀ ମାରିବାକୁ ଚେଷ୍ଟା କରିଛନ୍ତି ଏବଂ ସମସ୍ତ ପ୍ରକାର ସହଯୋଗ ଦେବା ସତ୍ତ୍ୱେ ବି ସେ ଆମ ଭିତରେ ଭୁଲ ବୁଝାମଣା ସୃଷ୍ଟି କରିବାକୁ ଚାହୁଁଥିଲେ ଏବଂ କୌଣସି ବୟାନ ଦେବେ ନାହିଁ ବୋଲି କହି ମିଡ଼ିଆ ଆଗରେ ସବୁ ଓଗାଳି ଦେଇଛନ୍ତି। ମୋର ମାନ ସମ୍ମାନ ପ୍ରତିଷ୍ଠା ପାଇଁ ଷଡ଼ଯନ୍ତ୍ର ନିମ୍ନ ସ୍ତରକୁ ଯାଇ ଅର୍ଥ କରି କରାଯାଇଛି। ଉଦ୍ୟମ ବ୍ୟକ୍ତିଗତ ଜୀବନରେ କଥାକୁ କେବେ ସାମ୍ନାକୁ ଆଣିବାକୁ ଚାହୁଁନଥିବା ଅନୁଭବ ମହାନ୍ତି କହିଛନ୍ତି, ଆଉ ଯଥାଶୀଘ୍ର ତାଙ୍କର ପିଟିସନ କିପରି ଲିଙ୍କ ନ ହେବ ସେପରି ଉଲ୍ଲେଖ କରିଛନ୍ତି। ଓ ହେଲେ ମୁଁ ବର୍ଷାଙ୍କ ପ୍ରତି ସମ୍ମାନ ଜଣାଇ ଏପରି ଲେଖିଥିଲି, କିନ୍ତୁ ବର୍ଷା ଆଉ ମିଡ଼ିଆ କେଉଁ ଖୁସି ପାଇଁ ଏମିତି କଲେ ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଏଥିସହ ବର୍ଷାଙ୍କ ପିଟିସନ ଥିବା କିଛି କଥାକୁ କାଉଣ୍ଟର କରିଛନ୍ତି ଅନୁଭବ, କେଉଁ ଖାଣ୍ଟିଆଣି ଓଡ଼ିଆ ବୋହୂ ସ୍ୱାମୀଙ୍କ ସହ ଏମିତି ସବୁ କରି ତାପରେ ପିଟିସନରେ ଲେଖୁଛନ୍ତି ବୋଲି କହିଛନ୍ତି ଅନୁଭବ। କେମିତି ଅନୁଭବ ଫିଟ୍ କି ଫିଟ୍ ନୁହେଁ ଜାଣିବା ପାଇଁ ଡାକ୍ତରଙ୍କ ସହ ଉଦ୍ୟମ କରାଯାଇଥିଲା, ଏହା ଏକ ଲଜ୍ଜିତ କଥା ବୋଲି ନିଜ ଟ୍ୱିଟର୍ରେ ପେଜ୍ରେ ଲେଖକ 6 ପୃଷ୍ଠା କରି ଲେଖିଛନ୍ତି ବର୍ଷାଙ୍କ ନାଁରେ ଅନୁଭବ। ଏବଂ ଶାରୀରିକ ଏବଂ ମାନସିକ ଭାବରେ ସେ ମୋତେ କେବେ ବି ଗ୍ରହଣ କରିନଥିଲେ ଏବଂ ପରିବାର କଥା ଓ ଆମ କଥା ଦେଖି ମୋ 7 ବର୍ଷ ଚୁପ୍ ରହିଥିଲି ବୋଲି ଅନୁଭବ କହିଛନ୍ତି, ଏବଂ ଏବେ ଆଉ ଚୁପ୍ ରହିବା ବେଳ ନୁହଁ, ଯେତେବେଳେ କଥାଟି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ତେଣୁ ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେଲି। ସୁଶାନ୍ତଙ୍କ ମୃତ୍ୟୁ ପରେ ତାଙ୍କ ବାବଦରେ ସମସ୍ତେ ଚର୍ଚ୍ଚା କଲେ, ସେ କ'ଣ ସମସ୍ୟାରେ ଥିଲେ ସେ କଥା କହି ଜାଣିବାକୁ ଚାହୁଁନଥିଲେ, ଆଉ କହୁଛନ୍ତି ସୁଶାନ୍ତ ସିଂ ରାଜପୁତ ବଞ୍ଚିଥିବା ସମୟରେ ସେ କେତେ କଷ୍ଟରେ ଥିଲେ ତାହା ଜାଣିବାକୁ କେହି ଚାହିଁନଥିଲେ। ଭଲ ଲୋକଙ୍କୁ ମୃତ୍ୟୁ ପରେ ସମସ୍ତେ ମନେ ପକାନ୍ତି ବୋଲି କହିଛନ୍ତି ଅନୁଭବ। ଜୀବନରେ ଭଲ କ'ଣ ଖରାପ କ'ଣ ମୁଁ ଜାଣିଛି, ଆଉ ପରିଶ୍ରମ କରି ମୁଁ ଏ ଜାଗାରେ କେବଳ ସେଇଟା ମୁଁ ହିଁ ଜାଣିଛି। ବାହାଘର କେବଳ ସମାଜ ଦୃଷ୍ଟିରେ ହୋଇଥିଲା, ବର୍ଷାଙ୍କ ଭାବ ଦୃଷ୍ଟିକୁ ଦେଖି ମୁଁ ଯେ ଚୁପ୍ ରହିଥିଲି ସେଇଟା କ'ଣ ମୋର ଭୁଲ ଥିଲା କି ଅନେକ କଥାକୁ ନେଇ ଅନୁଭବ କହିଥିବା ଦେଖାଯାଇଛି। ହେଲେ ବର୍ଷା ପଦଟିଏ ବି ଜାଲିଛନ୍ତି ବୋଲି କହିଛନ୍ତି ଏବଂ ସବୁ ଭଗବାନ ଉପରେ ବର୍ଷା ଛାଡ଼ି ଦେଇଛନ୍ତି ବୋଲି ନିଜର ଟ୍ୱିଟ୍ କରି ମଧ୍ୟ ବର୍ଷା ଜଣାଇଥିଲେ।